ଆଜି ଜଟଣୀ ପାଇଁ ଆମମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧରେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକ ଆମର ଯେଉଁ ଘୋଡ଼େଇ ଆସିଛନ୍ତି ମନ୍ତ୍ରୀ ଓ ବିୟୁଟିଫୁଲ ଆମର ନ୍ୟାସନାଲ ସ୍କିଲ ଗ୍ରିଟିଂ ଇନଷ୍ଟିଚ୍ୟୁଟ ଏଠି ଆଜି ଶୁଭ ଦିଆଗଲା ଲଗାକର୍ତ୍ତାରେ ପଛପଟେ ନାଇଜର ଡାହାଣ ପଟେ ଆଇଆଇଟି ତା ସେପଟେ ଫାଟୁଆ ଏପଟେ ଏମ୍ସ ଏପଟେ 13ଟା ଇଞ୍ଜିନିୟରିଂ କଲେଜ ଏପଟେ ଆମେ କରିଛେ 17ଟା କଲେଜ 48 ହାଇସ୍କୁଲ ଧର୍ମେନ୍ଦ୍ର ପ୍ରଧାନ ଜୀ ଲଗା କର୍ତ୍ତାରେ ତମକୁ ଯୋଗେଇବା ପାଇଁ ତମେ ଯେତେବେଳେ ମନ୍ତ୍ରୀ ଥିଲ ପେଟ୍ରୋଲିୟମ ହାରାହାରି 3,00,000 କୋଟି ଟଙ୍କା ଦେଇଛ ରାଜ୍ୟର ବିକାଶ ପାଇଁ ପାରାଦ୍ୱୀପଠୁ ଜଟଣୀ ପର୍ଯ୍ୟନ୍ତ ଲଗା କର୍ତ୍ତାରେ ମୋ ଜୀବନରେ 60 ବର୍ଷ ଭିତରେ ଏମିତି ମନ୍ତ୍ରୀ ଆର୍ଥିକ ସାହାଯ୍ୟ ଓଡ଼ିଶାକୁ ଦେବା ଇତିହାସରେ ନାହିଁ ଇତିହାସରେ ନାହିଁ ଆଜି ଆଇଆଇଟି ଡାଇରେକ୍ଟର ବସିଛନ୍ତି ଆଇଆଇଟି ଓ ଡାଇନାମିକ ଲୋକ ବଢ଼ିଆ ଲୋକ ଏଠି ନାଇଜର ଡାଇରେକ୍ଟର ଅଛନ୍ତି ଚମତ୍କାର ଆମ ଷ୍ଟାଫ ବଢ଼ିଆ କିନ୍ତୁ ଧର୍ମେନ୍ଦ୍ରଜୀ ମୋର ଅନୁରୋଧ ଆମେ ଜମି ଦେଲୁ ଏଠି 20ଟା ହରିଜନକୁ ଭାଙ୍ଗିକିରି ଜମି ଦେଇଛୁ 20 ହରିଜନ ଫ୍ୟାମିଲିକୁ ହଟାଇକି ଦେଇଛୁ ଆମ ପିଲା ଚାକିରି ପାଇବାନି ଆଇଆଇଟିରେ ପାଇବାନି ନାଇଜରରେ ପାଇବାନି ଆମେ ଦୂର କଥା କହୁନୁ ଆମେ ଏ ପାଖ ଗାଁ ପଦନପୁର ଏ ପଦନପୁର ଭୀମପୁର ବେଲପଡ଼ା ଖୁଦପୁର ଆମର ଏ ପାଖ ଯେଉଁ ଗାଁ ଗୁଡ଼ାକ ପାଇବାନି ଆରେ ହଁ ନା ନାହିଁ ଆମେ ଏ ଲୋକଙ୍କୁ ଟିକେ ଉପର ବସ୍ତ ଏସବୁ ଗାଁ ଲୋକଙ୍କୁ କିଛି ନଉ ପିଅନ ଆଟେଣ୍ଡାଣ୍ଟ ମାଳି ଯଦି କିରାନୀ ପାଇଁ ଏଲିଜିବଲ କିରାନୀ ଯଦି ଇଞ୍ଜିନିୟର ପାଇଁ ଆମ ପିଲା ବି ଇଞ୍ଜିନିୟର ଅଛନ୍ତି ଏଲିଜିବଲ ତାଙ୍କୁ ଦିଆଯାଉ ଆଇଟିଆଇ ଦିଆଯାଉ ଆମ ପିଲାଙ୍କୁ ନିଯୁକ୍ତି ଦିଆଯାଉ ଆରେ ହଁ ନା ନାହିଁ ଧର୍ମେନ୍ଦ୍ର ପ୍ରଧାନ ମୁରବୀ ଅଛନ୍ତି ଆମର ତାଙ୍କରି ସମୟରେ ଜଟଣୀ ଗୋଟେ ଅପୂର୍ବ ପରିବର୍ତ୍ତନ ହେଉଛି ଆମର ଯେଉଁ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଓ ଚମତ୍କାର ଚମତ୍କାର ଏ ଡେଭଲପମେଣ୍ଟ ହେଇଯାଉ ମ୍ୟାଡ଼ାମ ପାଖକୁ ଯେତେବେଳେ ଯେଉଁ କାମରେ ଗଲେ ରେକମେଣ୍ଡେଡ଼ ହେଇଯାଉ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲାରେ ଡେଭଲପ ହେଇଯାଉ ଭାଇମାନେ ଏଇ ଯେଉଁମାନଙ୍କ ଘର ଭାଙ୍ଗିଲେ ଆମେ ହାରାହାରି ଧରମେନ୍ଦ୍ର ବାବୁ ନୂଆ ରେଳ ଷ୍ଟେସନ କରିଛୁ ଟାଉନ ଭିତରେ 2,500 ଘର ଭାଙ୍ଗି ଦେଇଛେ ମ୍ୟାଡ଼ାମ ଲିଷ୍ଟ କରିଛି ମ୍ୟୁନିସିପାଲିଟି ତହସିଲଦାର ଜମି ଦେଉନାହାନ୍ତି ସେ ବୁଲୁଛନ୍ତି ଏ ଯେଉଁ ଘର ଭାଙ୍ଗିଦେଲେ ତାଙ୍କୁ ଟଙ୍କା 5,000 ଧରେଇ ଦେଇଛନ୍ତି ବୁଲୁଛନ୍ତି ଜିଲ୍ଲାପାଳ ମହୋଦୟ ଆଉ ଗୋଟେ ଟୋକା ଆଇଏସ୍ ତମେ କାମ କରୁନ ଏ ଗରିବ ଲୋକଙ୍କୁ ଜମି ଦେଉନ ଯାହାଙ୍କ ଘର ଭାଙ୍ଗିଛ ଖରାତରରେ ବୁଲୁଛନ୍ତି ତାଙ୍କୁ ଟିକେ ଦେବା ଉଚିତ ନା ନାହିଁ ଏ ବ୍ୟବସ୍ଥା କରିଦିଅ ମୁଁ ବେସମ ନେବାକୁ ଚାହୁଁନି ଧର୍ମେନ୍ଦ୍ରଜୀ ଆମେ ଚିରଋଣୀ ରହିବୁ ଜଟଣୀ ଅଞ୍ଚଳ ଲୋକ ଖୋର୍ଦ୍ଧା ଅଞ୍ଚଳ ଲୋକ ଆମେ ନିମକାରାମ ନୁହଁ ତମେ ବରୁଣେଇ ପାଇଁ ଦେଇଛ 200 କୋଟି ଲାଗି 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 ସେ ଗୋଟେ କଲେକ୍ଟର ଥିଲା ମହାପାତ୍ର ଜମି ଖଣ୍ଡକ ଦେଇଦେଲା ଆମକୁ ସେ ଦେଇଦେଲା ବୋଲି ତାର ବଦଳି ସେ ଦେଇଦେଲା ବୋଲି ଜମି ଆମକୁ ବଦଳି ସେ ସେଥିରେ କୁଣ୍ଠିତ ନୁହଁ କହିଲେ ମୁଁ ପାଇକ ପାଇଁ ଦେଇଛି ସେ ଜମି ଐତିହାସିକ ଜାଗା ହେବ ସେଠି ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି ପିଲର ହେବ ମ୍ୟୁଜିୟମ ହେବ ଆମ ଅଞ୍ଚଳର ଯେଉଁ ଖଣ୍ଡା ବାଡ଼ି ତରୱାଲ
ଗଦା ସବୁ ରହିଛି ଆମେ ତା ଠି ରଖିବୁ ଆମ ଭିତରୁ ପୁରୁଷମାନେ ଦେଖିବେ ଏ ଲଗା ଗୋଟେ ଧର୍ମେନ୍ଦ୍ର ପ୍ରଧାନ ପାଇଁ କରତାଳି ଏବଂ ଘଡ଼େଇ ଅଛନ୍ତି ଘଡ଼େଇ ଆମର ଅଛନ୍ତି ପୁତୁରା ଆମର ବଢ଼ିଆ ମନ୍ତ୍ରୀ ଓ ଏ ଗାଁ ଆମ ଗାଁର ଯେତେ ସବୁ ରୋଡ଼ ଦେଖୁଛ ହେଇଛି ଘଡ଼େଇ ଲଗା କରତାଳି ଆଉ ଦୁଇ ଚାରିଟା ରୋଡ଼ ଅଛି ଟିକେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପୁରେଇକି କରେଇ ଦିଅ ଟିକେ ପୁତୁରା ଆମର ଆରେ ରେଡ଼ି ତ ଆମ ଗହଳରେ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଗଲେ ପୁତୁରା ଆମର ଅପରାଧ ଷଡ଼େଇ ଗଲେ ସୁଜିତ କୁମାର ଖାନ ଏ ଲଗା ପେ କରତାଳି ଅତୁଲ କୁମାର ତିୱାରୀ ଲଗା କରତାଳି ଆମର ତିଶାଲି ସେଠି ଲଗା କରତାଳି ଚେୟାରମ୍ୟାନ ଅଛନ୍ତି ଆର୍ଟିକିଲ ଜବ୍ ଲଗା କରତାଳି ଅଫିସର ବୃନ୍ଦ ଏମାନଙ୍କର ଜିଲ୍ଲାପାଳ ଅନ୍ୟାନ୍ୟ କର୍ମଚାରୀମାନେ ତହସିଲଦାର ସମସ୍ତେ ଜମି ଦେଇଛନ୍ତି ଆସ ଜଟଣୀ ସହରକୁ ଆହୁରି ସୁନ୍ଦର ସହର କରିବା ଦଳ ମତ ନିର୍ବିଶେଷରେ ଏ ଦଳ ବେଶୀ ପୁରେଇଲେ କାମ ହୋଇପାରିବନି ଦଳ ମତ ନିର୍ବିଶେଷରେ ବିଜେପି ବିଜେଡ଼ି କଂଗ୍ରେସ ଆଉ ଯେତେ ଆମେ ଚୁକୁ ଚୁକୁ ଦଳ ଅଛେ ରେଡ଼ି ତ ଆରେ ଲୋକଙ୍କ କାମ କରିଯିବା ମାରି ଚାଲ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।